ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର କାବୁଲି ଛୋଲା ପକୋଡ଼ା। ଆସନ୍ତୁ ଜାଣିବା କାବୁଲି ବୁଟ ପକୋଡ଼ାର ପ୍ରସ୍ତୁତି ପ୍ରଣାଳୀ। 400 ଗ୍ରାମ କାବୁଲି ବୁଟର ସିଝା କରି ରଖାଯାଇଛି। କିଛି ଖାଇବା ସୋଡ଼ା, ଅଦା ରସୁଣ ଲଙ୍କା ଛେଚା, କର୍ଣ୍ଣଫ୍ଲୋର, ବେସନ। କାବୁଲି ଛୋଲାରେ ସବୁ ସାମଗ୍ରୀ ମିକ୍ସ କରିବା। ଅଦା ରସୁଣ ଲଙ୍କାର ଛେଚା, କର୍ଣ୍ଣଫ୍ଲୋର ପକେଇବା, ଖାଇବା ସୋଡ଼ା, ହଳଦୀ ଗୁଣ୍ଡ ପକେଇବା। ବର୍ତ୍ତମାନ ଆମେ 1 ସ୍ପୁନ ଲଙ୍କା ଗୁଣ୍ଡ ପକେଇବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ ଏହାକୁ ଗୋଳାଇ ରଖିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର କାବୁଲି ଛୋଲା ପକୋଡ଼ା।